ଜୟ ମା ଛିନ୍ନମସ୍ତା। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଥା ହେବା ବନସ୍ପତି ପତ୍ର। ହଁ ଆଜ୍ଞା, ଆପଣ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି ପତ୍ର, ଏହା ନାଁ ବନସ୍ପତି। ଏହା ଆପଣଙ୍କର ଆଖପାଖରେ ମିଳିଯାଇଥାଏ। ଏହାର କାମ ହେଉଛି, ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ବା ହାତ ଗୋଡ଼ ମାଡ଼ ହୋଇଯାଇଛି ଏବଂ ଫୁଲି ଯାଇଛି, ଜୋରରେ ବିନ୍ଧା ଯନ୍ତ୍ରଣା ହେଉଛି, ଆପଣ ଏକ କାମ କରନ୍ତୁ, ଏହି ପତ୍ରକୁ କିଛି ସଂଗ୍ରହ କରନ୍ତୁ। ଏହାକୁ ଜଡ଼ା ତେଲ ସହିତ କରେଇରେ ଅଳ୍ପ ଭାଜି ଆପଣ ସେଇ ଯନ୍ତ୍ରଣା ସ୍ଥାନରେ ବା ଫୁଲା ସ୍ଥାନରେ ତାକୁ କନାରେ ବାନ୍ଧି ଦିଅନ୍ତୁ। ଦେଖିବେ, ଦରଜ କମିବା ସହିତ ଫୁଲା ବି କମିଯିବ। ଆଉ ଯଦି ଆପଣଙ୍କର କୌଣସି ଶରୀରର କୌଣସି ଅଙ୍ଗ କଟିଯାଇକି ସେଥିରେ ରକ୍ତସ୍ରାବ ହେଉଛି, ଆପଣ ସେ ରକ୍ତସ୍ରାବ ସ୍ଥାନରେ ଏହି ପତ୍ର କିଛି ଛେଚିକି ତା ରସ ଲଗାଇଦେଲେ ଦେଖିବେ ରକ୍ତସ୍ରାବ ଠିକ୍ ହୋଇଯାଇଥାଏ। ଏବଂ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି, ମାନେ ବୟସ ହେଲା ସହିତ ଯାହା ଆଣ୍ଠୁ ଗଣ୍ଠି ବେମାର ବାହାରେ, ସେମାନେ ଚାଲିବୁଲା କରିପାରନ୍ତିନି, ଏହି ପତ୍ରର ରସ କିଛି ସେମାନେ ନେଇକି ଆଣ୍ଠୁ ଗଣ୍ଠିରେ ଲଗାଇ ପାରିବେ। ଏବଂ ସୋରିଷ ତେଲ ସହିତ ବି କିଛି ମିଶାଇକି ଏହି ପତ୍ରକୁ, ସୋରିଷ ତେଲ ସହିତ ଖାଲି ସୋରିଷ ତେଲ ଉପରେ ପତ୍ର ପକାଇଦେବେ, ଆଉ ତାକୁ ଛେଚା ଛେଚି କରିବା ଦରକାର ନାହିଁ, ଏବଂ ଆଣ୍ଠୁ ଗଣ୍ଠିରେ